तबे दर्शक बंधु 2022 मसीहार आरंभरो आमे गोटे वीडियो प्रस्तुत करितलु 22 अंकरे भारतर दीप लिभिजिव आपण माने बहु संख्या कमेंट करथले कोण हेबो कोनसी बड़ मुंड जीव कि किंबा से भली किछ गोटे बड़ धरनर कांड घटिव कि सीधा प्रमाण देखिले ए निकट अतीतरे जोरंदार जो रहिछि जोरंदा गादी महिमा गादी 100 वर्ष धरी जलुला से अखंड दीप लिभिगला नकारात्मक संकेत देछि जोरंदा गादी मालिका मध्य ए संपर्क रे अनेक किछ प्रमाण देछि अनेक किछ मालिका ग्रंथ ए संपर्क रे प्रमाण देछि तेणु से संपर्क रे आज आलोचना जोड़िए चंदे संगरे श्री पुलिन भेट पंडा मालिका गवेषक जोरंदा गादी सहित ओतप्रोत भाव जड़ित तेबे सुनिबा ननक श्रीमुखरु कौन रहिछि भीतर रे कहानी आगु को कौन घटिबो मालिका कौन कहुछि आपन स्वागत करुछी आम चैनल तरफ रु कौन कहिबे जोरंदा गादी रे जो दीप जळुथला भी गला पे ताको स्थापन करथले बड़ कृपा सिंधु बाबा अच्छा जे कि महिमा स्वामी प्रधान शिष्य थे घर हूँ जन्मस्थान डारुथेक भुवनेश्वर डारुथेक 10 वर्ष 12 वर्ष बेले महिमा स्वामी दीक्षा थी सांग सन्यासी करेंगे गोटे स्टोरी अच्छी अलग स्टोरी तुम जी चाड़े केमती सी ने कहीं ने जहा हूँ पंचसखा मैंने व्यव भई तथा अन्य संथ मैंने प्रमाण दे जे महिमा स्वामी जो शरीर त्याग कले जेहेतु 60 वर्ष पर आउ थे फेरी आसा पड़ा पड़ो अन्न अवतार ने सेकेंड अवतार ने प्रमाण थी सी 60 वर्ष काल सी कृपा सिंधु बाबा शरीर बास करते यहाँ प्रमाण अच्छी बालिकार प्रमाण अच्छी आपरे कलकिला बहि प्रमाण दिखाई प्रमाण कृपा सिंधु बाबा प्रभु गलापर शरीर त्याग कलाबाला जो नंद बाबा जन थे सब ज्येष्ठ वयस्थ लोक सी समाधि जिनस कथा बुझाबुझि करते कृपास्थ बाबा आसे समाधि पक्ष रहा आसे से समाधि धबार कल्पना करागला से तब देखारखा कले जो महिला सी बसिक तपस्या करते साधना करते भितर सन्ध्या करती तपतप करते जो सी बसाफा करते एक्जाक्ट से ही स्थान में छोटिया घर टे या करेंगे अखंड दीप चलते 100 वर्ष ते एपर्त दल आसला 5 पाखापाखि हम 22 पाखापाखि हम मुझे एक्जाक्ट डेट जानी जहाँ से 150 समय बुझी आनुमान बुझी जहाँ बकलधारी को भी पचार 100 वर्ष पाखापाखि ते से करते सी अपन जलुला अखंड प्रत्येक दिन ये पांच तीन ओली तीन थर ये घी दिजाव विश्व शांति में प्रार्थना कराला अन्न किसी नुहे विश्वतावाद हेड रहीगले लेखालेखी तक ज्ञान भल था बहुत कथा लिखे बही लिखे सब बहुत फेमस हो गले ओडिशारे विभिन्न जगह आम निमंत्रण भी आसला भाषण देवाई धर्म उपर ज्ञान भल था 40 मसीहा पाखापाखि से ब्रिटिश गवर्नमेंट थी से हाईकोर्ट केते बड़का हाईकोर्ट केस करते ये जो बतीघर होता ठीक नुहे ये आम जगह जबरदस्त मारि बसिक कोपंद समाज करेणु भागि दि जाऊ आमको जगह हस्तांतर कर 7 गुंड जगह 45 मसीह ओडिशा हाईकोर्ट गोटे राय दे भागि दि जाऊ कि सरकार गंडल हो भाविक कले चली आसला गंडल हाँ बोली किसी को छुन चिंता करा दरकार जे तुम जहाँ गुरु बोली पूजा करुचर जे प्रधान शिष्य तो विरोध करुच एवं सी जो गोटे बतीकर करते प्रभु उद्देश्य तो भांगीदल 7 गुंड जगह नहीं कौन कर पक बतीकर 7 गुंड पर ना बतीकटा गोटे के देखिए 12 फुट 12 फुट गोटे छोटे जगहटे बतीकटा थी से छाड़ीदल बाकी सब से अनुमान जो कुभुंदर समाज मैंने घर द्वार कर रोते किसी लोक रोते मैंने ठीक ताको तो उच्छेद कर अलग जिनस सी बत्ती कठा भागी कहीं 10 फुट 12 फुट 12 फुट 150 स्क्वायर फुट जगह कौन कर पक
ଏଇଟା ଗୋଟେ ହୀନମନତାର ପରିଚୟ। ଏଇଟା ଗୋଟେ ହେଉଛି କ'ଣ ମାନେ ମହିବା ସ୍ୱାମୀ ପ୍ରତି ତୁମର ଆଦର ନାହିଁ। ଯେଉଁମାନେ ସବୁ କହୁଛନ୍ତି ଆମେ ବଡ଼, ଆମେ ଇଏ ଆମେ ଯାହା କହୁ ସେଇଆ ସେଇଆ ଠିକ, ପରୀକ୍ଷା ଦିଆଯିବ ନା, ତାର ଅଛି ବାଣୀ ଅଛି ନା ତାର ସବୁ କ'ଣ ବାଣୀ କ'ଣ କହୁଛି ଆପଣଙ୍କର ରିସର୍ଚ୍ଚ ରିପୋର୍ଟ କ'ଣ କହୁଛି ଶୁଣନ୍ତୁ। ଏ ବାଣୀ ମୁଁ ରିପିଟ୍ କରିବାକୁ ଚାହୁଁନି, ବହିରେ ଅଛି ସବୁ, ବହିରେ ବି ଅଛି। ହଁ ତେବେ ନନା କହିବା କଥା ଯେ କି ଯେଉଁ ବାଣୀ ସେ ବର୍ତ୍ତମାନ ପଢ଼ିବାକୁ ଯାଉଛନ୍ତି ଏଇ କଳ୍କୁଳା ପୁସ୍ତକରେ ସେ ବିଷୟରେ ବିଶେଷ ଭାବରେ ତ ଉପସ୍ଥାପନା କରାଯାଇଛି, ତଥାପି ଶୁଣିବା କ'ଣ କହୁଛି ନନାଙ୍କର ଗବେଷଣା। ବ୍ରହ୍ମ ନିରୂପଣ ଗୀତା, ଏ ସ୍ଥାନ ନିରୂପଣ ଗୀତା ବଳରାମ ଦାସଙ୍କର, ବଳରାମ ଦାସଙ୍କର ସ୍ଥାନ ନିରୂପଣ ଗୀତା ଲେଖା ଅଛି। ଅଲେଖ ଧର୍ମ ଏଠାରୁ ରହି କହିବ ଜୋରନ୍ଦା ଗାଦିର ଯେତେ ମହିମା, ଟାଣ କରି କହୁଅଛି ହେ ଯୋଗ ମାୟା ଠାରୁ ଉବୁରି ନଯିବେ ଠିକ ବଳ ଟାକି ଅଛି ହେ। ଯୋଗ ମାୟା ଖେଳ ହେବ ଏଠି ବେନି ବୃକ୍ଷଟି ଅଛି ବେନି ଭାଗେ, ଲୀଳା ଚହଟିବ ତାହାରି ମଧ୍ୟ ଅଲେଖିଆ ବୁଦ୍ଧି ହୋଇବ ନାଶ, ଗୁରୁ ଆଜ୍ଞା ଆମ୍ଭର ନାହିଁ ଦୋଷ ପଚାରିବେ ହନୁମାନ ହେ। ନିବେଦ ଭାବକୁ ହୃଦୟ ଧରିଥିଲ କୁହ କାହିଁ ଗୁରୁ ଜ୍ଞାନ ହେ। ହନୁମାନ ପଚାରିବେ ତୁମେ ନିର୍ବେଦ ଭାବ ଧରିକି ନିବେଦ ହେଉଛ, ବେଦକୁ ମାନୁନ, ବର୍ତ୍ତମାନ ତୁମ ଭାବ ଗଲା କୁଆଡ଼େ, କ'ଣ ତୁମେ ଜ୍ଞାନ ଜ୍ଞାନ ପାଇଛ କୁହ ମୋତେ। ହନୁମାନ ତାଙ୍କ ପରୀକ୍ଷା କରିବେ, ଯେ ନ କରିପାରିବ ଯାହା ହେବ। ଲକ୍ଷେ ବୟାଳିଶ ସହସ୍ର ଥିବେ, ଲକ୍ଷେ ବୟାଳିଶ ହଜାର ଲୋକ ଜମା ହେଇଥିବେ ଏଠି, କେବେ ଜମା ହେବେ କହିବୁ। ଯୋଗ ମାୟାଟି ଆବିର୍ଭାବ ହେବେ, ଅବଦୂତ ଧର୍ମ କର ପ୍ରଚାର, ବ୍ରାହ୍ମଣ ଜାତି ନକର ବ୍ୟବହାର ହେ, ତୁଳସୀ ତୁଚ୍ଛ ତୁମ୍ଭର ହେ, ଓଙ୍କାର ପରୀକ୍ଷା ଦିଅ ବୁଝାହୀଣ ଲାଗିଥିବ ପଟୁଆର ଯେ, ପରଶୁରାମ ଖଡ଼ଗେ ଛେଦିବେ ଶିର ସହସ୍ର ହନୁ କୁମ୍ଭୀ ପଟୁଆଙ୍କର। ଏଇଟା ମୁଁ ଗୋଟେ କହୁନି, ବଳରାମ ଦାସ ଲେଖିଛନ୍ତି। ଉବୁରି ନଯିବେ ତିଳେ ମାତର, ଟଳିବ ନାହିଁ ବଚନ ଅଟଳ ହେ, ଭକ୍ତେ ଶୁଣ ଡେରି ସ୍ମୃତି ହେ, ବିରଜା ଖପର ନିମିଷେ ଫେରିବ ଯୋରନ୍ଦା ଗାଦିର କତି ହେ। ଯୋରନ୍ଦା ଖେଳ ହେବ ପ୍ରଭୁଙ୍କର, ମା ବିରଜା ଆସିବେ ବାଣୀ ଅଛି ଆଉ ଗୋଟେ ଜାଗାରେ ବି ଅଚ୍ୟୁତ ଲେଖିଛନ୍ତି ତାକୁ, ଯେ ମା ବିରଜାଟି ଆସିଥିବେ। ଚଉଷଠି ସିଦ୍ଧଙ୍କୁ ସଙ୍ଗେ ଘେନି ଦେଉଳକୁ ଫିଟାଇବେ ଭବାନୀ, ପାଞ୍ଚ ଦିନ ତହିଁ ଏ ଲୀଳା ହେବ ବାଲିପାଟଣାକୁ ଫେରି ଆସିବ, ବା ଲୀଳା କରି ବାଲିପାଟଣା ଫେରିବେ କହୁଛି। କଳ୍କୁଳା ପୁସ୍ତକ ପ୍ରମାଣ ଦେଉଛି ନନା ଯାହା ସବୁ ପଦ ପଢ଼ିଗଲେ, ବଳରାମ ଦାସଙ୍କର ଲିଖିତ ଗ୍ରନ୍ଥର ନାଁ ହେଉଛି ସ୍ଥାନ ତତ୍ତ୍ୱ ସ୍ଥାନ ନିରୂପଣ ଗୀତା। ହେଲା, ଇ କେତେବେଳେ ହେବ ବିଭୂ କ'ଣ ଲେଖିଲେ, ଡାଙ୍କୁଣୀ ଫିଟିବ ଅନନ୍ତ ଗାଦିରେ, ଢଳୁଥିବ ବ୍ରହ୍ମ ରୂପ ଢୋଳ ଟମକ ଶୋଭା ପାଉଥିବ, ଦେଖିବେ ସହସ୍ର ଲୋକ ଯେ ଢାଙ୍କି ରଖିବେ ତ୍ରିପୁର, ଢେଙ୍କାନାଳ ଠାରୁ ଭକ୍ତ ସଂଖ୍ୟା ହେବ ଲେଖା ହୋଇଛି ଆଦ୍ୟର। ଭକ୍ତ ସଂଖ୍ୟା ଗଣା ଯେତେବେଳେ ହେବ ଖେଳ ସହିଲେ, କେତେ ଭକ୍ତ ରହିଲେ ଢେଙ୍କାନାଳରୁ ଆରମ୍ଭ ହେବ ଗଣା, ସେଇଠୁ ଷ୍ଟାର୍ଟ ହେବ ଗଣିବାଟା, ଏବଂ କେତେବେଳେ ହେବ ଲୀଳା, କେତେବେଳେ ଢାଙ୍କୁଣି ଯେତେବେଳେ ଫିଟିବ, ଯାହା କହିଲି ମୁଁ ଏ ଢାଙ୍କୁଣି ଫିଟିଲା ବେଳେ ଲୀଳା ହେବ। ଢେଙ୍କାନାଳ ଯୋରଦାରେ ଢାଙ୍କୁଣି ଫିଟିବ, ଦେବ ଅସ୍ତ୍ରମାନ ସବୁ ବାହାର ହୋଇବ, ମହାଭାରତର ଅସ୍ତ୍ର ଅଛି ଗୁପ୍ତରେ, ଚାଳନ ହେବ ଅସ୍ତ୍ର କଳ୍କି ଅବତାରେ। ୟାକୁ ଲେଖିଲେ କିଏ, ନିଗମ ମାଳିକାରେ ଅଚ୍ୟୁତ ଲେଖିଲେ। ନିଗମ ମାଳିକାରେ ଅଚ୍ୟୁତ ଯେଉଁ ପଦକୁ ଲେଖିଛନ୍ତି, ତ ମହାଭାରତର ଯେଉଁ ଅସ୍ତ୍ରଶସ୍ତ୍ର ଲୁଚି ରହିଛି, ଭୀଷ୍ମଙ୍କର ଅସ୍ତ୍ର ଲୁଚି ରହିଛି ବୋଲି ଅନେକ କିଛି ମାଳିକା ଗ୍ରନ୍ଥ ମଧ୍ୟ ପ୍ରମାଣ ଦିଏ, ଆପଣ ସେଟାକୁ ମାନେ ସହମତ ତ ସେ ବିଷୟରେ ବହି ଲେଖିଛି, ସେଟା ବହି ସେ ଟୋଟାଲ ଦିଆହେଇଛି ନା। ଡାଙ୍କିବ ଶୂନ୍ୟରେ ଗୋଳ, ଡୋକି ନମର ଗରଳ, ଢଳା ଏବେ ଦୁଷ୍ଟଜନ, ଟାଙ୍କୁଣି ଦେଲେ କାଳୀଣ, ଢାଳନ୍ତି ଚାମ୍ର ତ୍ରିଦେଶ ଦେବତା, ଚଉଷଠି ମହନ୍ତ ପୁଣ। ତାକୁ ଲେଖିଲେ କିଏ, ଭବିଷ୍ୟତ ମାଳିକା ହାଡ଼ିଦାସ ଲେଖିଲେ, ତାକୁ ହାଡ଼ିଦାସ ଲେଖିଲେ ଭବିଷ୍ୟତ ମାଳିକା, ଭବିଷ୍ୟତ ମାଳିକା ସେଠି କ'ଣ ହେବ ତାହେଲେ, ପ୍ରଭୁ ଯିବେ ସେଠିକି, ଅନନ୍ତ ମହାସ୍ୱାମୀ କଳ୍କବତାରେ ହେଇଥିବେ, ତାହେଲେ ଯିବେ ସେଠିକି, ତାଙ୍କୁ ମାନେ ମାନିବେନି, ପ୍ରଭୁ ବୋଲି ତାଙ୍କୁ ମାନିବେନି, ସେଠି ସେ ବିଶ୍ୱରୂପ ଦେଖେଇବେ ତାଙ୍କର। ଯିଏ ଲେଖିଛନ୍ତି, ଯିଏ ଭୀମ ଲେଖିଛନ୍ତି,
ସେ ପାଦ ଲାଗିଥିବ ପାତାଳକୁ ଲାଗିଥିବ ସ୍ୱର୍ଗକୁ ମାନେ ବିଶ୍ୱରୂପ କ'ଣ ତଥାପି ସାର୍ ମାନିବେନି ମାନିବେନି ସେଇଥିପାଇଁ ଲେଖା ହେଇଛି ବହୁତ ଯାହା ଲେଖା ହେଇଛି ନିମାଳରେ ପୁରୀରେ ଯେଉଁଠି ପ୍ରଭୁ ସଭା କରିବେ ସୁଧର୍ମା ସଭା କରିବେ ସେଠି ଏମାନଙ୍କୁ ଅଣା ହେବ ଲକ୍ଷେ କୁମ୍ଭପଟିଆ ଅଣା ଆଣ ଖାଇବେ ବୋଲି ଲେଖା ଅଛି ଲକ୍ଷେ ବାଳିଛ ତେଣୁ ସେ ଏଇଆ ଘଟିବ ଲାଷ୍ଟକୁ ଲାଷ୍ଟ ଏଇଆ ଘଟୁଛି ତେଣୁ ଘଟିଲେ ଘଟିବ ଘଟିବ ପ୍ରଭୁଙ୍କ ହାତର କଥା ଆମେ ତ କହିପାରିବାନି ନା କୁମ୍ଭପଟା କି ସମ୍ପର୍କ ନାହିଁ କି କଳାପଟା ସମ୍ପର୍କ ନାହିଁ ଯେହେତୁ ଗୋଟେ ଜିନିଷ ହେଲା ତାକୁ ଆମକୁ ଏତିକି ଯେ ଲାଗେ ବାଧିଲା ଆମକୁ ଯେ ଆମେ ଅଲଗ ଧର୍ମ ହଉ କି ନ ହଉ ଯେତେବେଳେ ଯାଉ ଜଣ ଜାଗାରେ ଯାଉ ପ୍ରଭୁଙ୍କ ପାଖକୁ ଟିକେ ପ୍ରାର୍ଥନା କରିବାକୁ ଯାଉ ସେତେବେଳେ ସେଇଠି ସେ ଟିକେ ଘିଅ ଜଳ ସେ ଇଏ ଆପଣଙ୍କର ଯେତେବେଳେ ତାକୁ ଜାଳୁଥିଲେ କିଏ କନାପଟମାନେ ଜାଳୁଥିଲେ କୋପନିଧାରୀ ସମାଜ ଜାଳୁଥିଲେ ତେଣୁ ଯିଏ ବାବା ଅଛନ୍ତି ଦେଖିଲେ ବାବା ଟିକେ ଘିଅ ଦେଇଦିଅନ୍ତୁ ଦେଇଦିଅନ୍ତି ସେଠି ଦେଇକି ସେ ଭାବନ୍ତି ମଞ୍ଚ ସାମ୍ନାଟା ତେଣୁ ସେଠି ଆଉ ତା ଆଗେ ତ କ'ଣ ଭିତରକୁ ପରିବେଶ ଥିଲା ଏବେ ଭିତରକୁ ପରିବେଶ ନାହିଁ ଆଉ ବନ୍ଦ କରିଦେଲେଣି ପ୍ରଭୁଙ୍କ ସମାଜଟା ଭିତରେ ଅଛି ଛୋଟିଆ ମନ୍ଦିର ଭିତରେ ଅଛି ତା ଚାରିପଟେ ବଡ଼ ମନ୍ଦିର ତିଆରିଟା ହେଇଛି ଯେମିତି ଆଗେ କାମ କ'ଣ ଯାଉଥିଲେ ଗର୍ଭଗୃହକୁ ଯାଉଥିଲେ ପୁରୀ ମନ୍ଦିରରେ ସିଂହାସନ ଚାରିପଟେ ବୁଲୁଥିଲେ ସମସ୍ତେ ବର୍ତ୍ତମାନ ବନ୍ଦ ହେଇଗଲା ଏକ୍ଜାକ୍ଟଲି ସେଇଭଳିଆ ସେ ସମାଧି ଛୋଟ ମନ୍ଦିର ଭିତରେ ଅଛି ତା ଚାରିପଟେ ସମସ୍ତେ ବୁଲୁଥିଲେ ବୁଲିକି ପ୍ରଦକ୍ଷିଣ କରି ଆସୁଥିଲେ ବାହାରକୁ ବର୍ତ୍ତମାନ ସେ ପୁରା କମ୍ପ୍ଲିଟ୍ ବନ୍ଦ ହେଇଛି ମନ୍ଦିର ଦ୍ୱାର ପୁରା ବନ୍ଦ କରିଛନ୍ତି ଖାଲି ଇଏ ଯେଉଁ ଆପଣଙ୍କର କୁମିପୋଟ ମାନେ ଯାଇକିରି ଯାହା ପୂଜାର୍ଚ୍ଚନା କରୁଛନ୍ତି ସେ ଆଉ କେହି ଆଲାଉ ନାହିଁ କାହାକୁ ଯିବା ପାଇଁ ଗୋଟେ କଥା ଖାଲି ମନ ଭିତରେ ଗୋଟେ ପ୍ରଶ୍ନ ଅଙ୍କି ମାରୁଛି ଯାହାକି ଶହେ ବର୍ଷ ହେଲା ଜଳୁଥିଲା ଅଖଣ୍ଡ ଦୀପ ବିଶ୍ୱ ଶାନ୍ତି ନିମନ୍ତେ କୌଣସି ନା କୌଣସି କାରଣରୁ ଲିଭିଗଲା ଏ ଯେଉଁ ନକାରାତ୍ମକ ସଙ୍କେତ ମିଳୁଛି କ'ଣ କହିବେ ସେ ବିଷୟରେ ସେ ସଂକ୍ଷେପ ରଖିବେ ଏହା ଶୁଣନ୍ତୁ ଯାହା ବାଣୀ ଲେଖା ହେଇଛି ବାଳିକାରେ ଅସତ୍ୟ ହେବନି ଯେହେତୁ ସେମାନେ ଆପଣ ଦୁଇଟା ଆଜ୍ଞାପୁର ବହୁତ ଏଜାପୁର ଅଛି ଏଠି ଆପଣଙ୍କର ବଳରାମ ଦାସ ହୁଅନ୍ତୁ ଅଚ୍ୟୁତ ହୁଅନ୍ତୁ ଅଣଶିଶୁଅନନ୍ତ ହୁଅନ୍ତୁ ଯଶବନ୍ତ ହୁଅନ୍ତୁ ଯିଏ ବି ହୁଅନ୍ତୁ ପଞ୍ଚା ଭିତରେ ଜଗନ୍ନାଥ ଦାସ ବି ସମସ୍ତେ ମହିମା ସ୍ୱାମୀଙ୍କୁ ପ୍ରଭୁ ବୋଲି କହିଛନ୍ତି ଅଚ୍ୟୁତଙ୍କ ସବୁ ଗ୍ରନ୍ଥରେ ଯେକୌଣସି କଥା ଖୋଲନ୍ତୁ ନିଶ୍ଚୟ ମହିମା ସ୍ୱାମୀ ବିଷୟରେ ପଦ ଲେଖା ହେଇଥିବ ପ୍ରଭୁ ବୋଲି କିନ୍ତୁ ଏକାଠି ଲେଖିଛନ୍ତି କାହିଁକି ଯଦି ଗୁପ୍ତ ଅବତାର ବୋଲି ଏକାଠି କରି ତାକୁ କିଛି କରିନାହାନ୍ତି ସେଠିକ ଆଦି ସଂହିତା ଅନାଦି ସଂହିତା ମହିମା ସଂହିତା ଏ ତିନୋଟି ଗ୍ରନ୍ଥକୁ ସେ ଦେଖିଛନ୍ତି ସେ ତିନୋଟି ଗ୍ରନ୍ଥ ଯାହା ଲେଖା ହେଇଛି ପୂର୍ଣ୍ଣ ଭାବରେ ଅନ୍ୟ କୋଉଠି ଲେଖା ହେଇନି ସବୁଥିରେ ଦୁଇପଦ ଚାରିପଦ ପାଞ୍ଚପଦ ସବୁ ସବୁ ଅଧ୍ୟାୟରେ ପଦପଦ ଥିବ ତାଙ୍କର ପ୍ରତ୍ୟେକ ଗ୍ରନ୍ଥରେ ପ୍ରଥମ ଅଧ୍ୟାୟରେ କିଛି ପାଇବେ ଦ୍ୱିତୀୟ ଆଉ ଟିକେ ପାଇବେ ତୃତୀୟ ଆଉ ଟିକେ ପାଇବେ ନିଶ୍ଚୟ ଲେଖା ନାଁଟା ନିଶ୍ଚୟ ମେନ୍ସନ୍ ହେଇଥିବ ମହିମା ସଂହିତା ଲେଖା ତ ଯାଇଛି ଆଗକୁ ସଂକେତ କ'ଣ ଦେଉଛି ଏ ଯେଉଁ ନକାରାତ୍ମକ ହେଉଛି କାହିଁକି ଲେଖା ହେଇଛି ଲେଖିଥିଲେ ସେମାନେ ମାନୁଥିଲେ ପ୍ରଭୁଙ୍କର ନାଁରେ ବତୀ ଜଳା ହେଇଥିଲା ତାଙ୍କ ବତୀ ତୁମେ ଯଦି ଲିଭେଇ ଦେଲ ତୁମ ବତୀ ରହିବ ତୁମ ବତୀ ଲିଭିବା ସମୟ ଆସିଲା ଚଡ଼କ ପଡ଼ିଲା ଖାଲି ଭାରତ ନୁହେଁ ପୃଥିବୀ ପରେ ଚଡ଼କ ପଡ଼ିବା ଆରମ୍ଭ ହେବ ଆମେ 100% ସିଓର ଅବାଉଟ୍ ଇଟ୍ ପୃଥିବୀ ପରେ ଚଡ଼କ ପଡ଼ିବା ଆରମ୍ଭ ହେଇଗଲା କହିବାକୁ ଗଲେ ଏଇ ଦୀପ ଲିଭିବା କଥା ଲେଖିଛନ୍ତି ଅଚ୍ୟୁତ ବାଇଶଙ୍କର ଦୀପ ଲିଭିବ ଏଇଟା ଏଇ ଦୀପ ଅନ୍ୟ କେଉଁ ଦୀପ ନୁହେଁ କିଏ ମରିଗଲେ ଦୀପ ଲିଭି ଯାଏନି ନେହୁରୁ ମୂର୍ତ୍ତି କ'ଣ ବି ଲିଭି ହେଇଥିଲା ଭାରତର ଯେତେବେଳେ ବାହାରିଲା ବହି ଲେଖା ହେଇଥିଲା ଆଫ୍ଟର ନେହୁରୁ ହୁ ହଁ ୟୁ ହାଭ୍ ରେଡ୍ ଦ୍ୟାଟ୍ ବୁକ୍ ଅଲସୋ ଏଇଟା ଗୋଟେ ବହିଟେ ଜାଣିପାରୁନଥିଲେ ଇଣ୍ଡିଆକୁ ଚଳେଇ ପାରିବ କି ବୋଲି ଦୀପ ଲିଭିଲାନି ମରିଗଲେ ତେଣୁ କେହି ମରିଗଲେ ଦୀପ ଲିଭେନି ହେଲା ତେଣୁ ଦେଶ ମରିଯାଏନି କି ଜଣେ ଧନୀ ଚାଲିଗଲେ ତେଣୁ ଏଇ ଦୀପ ଆଉ ଦୀପ କେଉଁଠି ନାହିଁ ଲାଗିନି ଲିଭିବା ପାଇଁ ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଖୁବ୍ ସୁନ୍ଦର ତଥ୍ୟ ସେୟାର କଲେ ଆଜି ଆମ ଦର୍ଶକବନ୍ଧୁମାନଙ୍କ ସହିତ ତେବେ ଦର୍ଶକ ବନ୍ଧୁ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ ପୁଲିନ ବିହାରୀ ପଣ୍ଡା କହିଗଲେ ଯେତେବେଳେ ପ୍ରଭୁଙ୍କର ଦୀପ ତୁମେ ଲିଭେଇଦେଲ ତୁମ ଦୀପ ରହିବ ଆପଣମାନେ କ'ଣ ବାହାର କରୁଛନ୍ତି ଏହାର ଅର୍ଥ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ ନନା ଯାହା ସବୁ ପଦ ପଡ଼ିଗଲେ ଏଇ ନନାଙ୍କୁ ଲିଖିତ କଳ୍କିଳା ପୁସ୍ତକ 30 ବର୍ଷର କଠିନ ଅଧ୍ୟବସାୟ ଫଳରେ ଲେଖିଛନ୍ତି ଏଇ କଳ୍କିଳା ପୁସ୍ତକ କଳ୍କିଳା ପୁସ୍ତକରୁ ଉଦ୍ଧୃତ ହେଇଛି ଏହିସବୁ ପଦ ଯାହା ନନା
पढ़ीगले आपण भी जदि ये पुस्तक आनवाक चाहते स्क्रीन में दि जाए नंबर में निजर आड्रेस सेंड करूँ सठिक पिन नंबर आ मोबाइल नंबर सहित तेज आम टीम तुरंत आप रिप्लाय केमी लगे आज भिडटी कमेंट बक्स निजर मत दिं देखा आगामी अध्याय जय जगन्नाथ जय पंचशखा शेष अवतार कल्की अवतार कल्की अवतार किए कल्की अवतार नाम कौन प्रभु केउठी जन्म ने प्रभु को चिन्हवाई कौन सब संकेत देखा मिल मीन शनि योग के सात दिन सात राति अंधार केबे हेबो बाईसी पहाचरे मीन केबे खेलिबो केबे सरिबो एई कलिजुग ए समस्त विषय जानिबाकु चाहुछन्ति कि आपणंकर विश्वासर चैनल सत्यभंज प्रकाशित एवं श्री पुलिन बिहारी पंडाक लिखित कल्किलीला पुस्तक आज ही बुक करंतु 876314898 व्हाट्सएप नंबर रे।